ଆଜ୍ଞା ଯେହେତୁ ଗାଡ଼ିର ପ୍ରେସରଟା କମ୍ ରହୁଛି ମୁଁ ସକାଳ ସକାଳ ପଳେଇ ଆସିଲି ପ୍ରେସର ଚେକ୍ କରିବା ପାଇଁ କିନ୍ତୁ ଭାଇଙ୍କ ପାଖରେ ସ୍କାନର ନାହିଁ କିନ୍ତୁ ଆମର ଜଣେ ସବସ୍କ୍ରାଇବର ଦେଖା ହେଇଗଲେ ସେ ମୋତେ ହେଲ୍ପ କରିଦେଲେ 20 rupees ମୋତେ କ୍ୟାସ୍ ଦେଇଦେଲେ ମୁଁ ତାଙ୍କୁ ଅନଲାଇନ୍ ପେ କରିଦେଲି ଆମ ସବସ୍କ୍ରାଇବର ଜଣେ ଭଲ ଅଛନ୍ତି ଆପଣ ତ ଆପଣଙ୍କ ନାଁ କ'ଣ ତମେ ବ୍ଲଗ୍ ଦେଖୁଛ ତାହେଲେ ସିରିଏଲ୍ ଦେଖିବାକୁ ସମୟ ମିଳୁନଥିବ ଘର କେଉଁଠି ଆପଣଙ୍କର ବାଙ୍କି ଲୋକ ଆପଣ ରେଡି ଏମିତି ସବସ୍କ୍ରାଇବର ମିଳୁଛନ୍ତି ତାଙ୍କ ସାଙ୍ଗେ କଥା ହେଉଛେ ଭଲ ଲାଗୁଛି ଲୋକମାନଙ୍କର ଭଲ ପାଇଁ ମିଳୁଛି ବ୍ଲଗ୍ରେ ଷ୍ଟାର୍ଟ କରିଦେଇଛି ଦେଖନ୍ତୁ ମଜା ଲାଗିବ ହେଇଗଲା ଏଇ ଚକା ଆଉ ଏଇ ଚକା ଏ ଦୁଇଟା ଚକାରେ ପ୍ରେସର କମ୍ ରହୁଛି ଏନିୱେ ନମସ୍କାର ଜୟ ଜଗନ୍ନାଥ ମହାପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟକୁ ଭଲ ରଖିଥାନ୍ତୁ ସଦ୍ବୁଦ୍ଧି ଦିଅନ୍ତୁ ସଦ୍ବିଦ୍ୟା ଦିଅନ୍ତୁ କୋଟି ପରମାୟ ଦିଅନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ ସତ୍ୟ ସନାତନ ଧର୍ମର ଜୟ ହଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ ଜଗନ୍ନାଥ ସଂସ୍କୃତିର ଜୟ ହଉ ଅପଳକ ନେତ୍ର ଜୟ ହଉ ବାଇଶି ପାହାଚର ଜୟ ହଉ ପ୍ରତ୍ୟେକ ପବନ ବାଣର ଜୟ ହଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବେ ଜ୍ୱର ହେଇଛି ଆଉ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେହଟା ଭଲ ହେଇଯାଉ ମହାପ୍ରଭୁଙ୍କର ଆଉ ତାପରେ ରଥଯାତ୍ରା ହବ ରଥଯାତ୍ରା ପାଇଁ ରେଡି ତ ଜୟ ଜଗନ୍ନାଥ ମହାପ୍ରଭୁ ଚାଲନ୍ତୁ ବାହାରିବ ସୁଟିଂ ସେଟ୍ କୁ ନମସ୍କାର ଜୟ ଜଗନ୍ନାଥ ମହାପ୍ରଭୁ ଯଦି ଆପଣମାନଙ୍କ ପାଖରେ କାର୍ ଅଛି କାର୍ର ଡେଟିଂ ଦରକାର ଆସ ପେଣ୍ଟିଂ ଦରକାର ଆସ ମେକାନିକାଲ କାମ ଦରକାର ଆସ ଇଣ୍ଟେରିୟର କାମ ଦରକାର ଏସି କାମ ଦରକାର ଏକ୍ସଟେରିୟର କାମ ଦରକାର ଯାହା ବି କାର୍ର ସର୍ଭିସ୍ ଦରକାର ଆସ କାହିଁକି ଆମର ଦୁଇଟି ୱାର୍କସପ୍ ଅଛି ଗୋଟେ ହେଉଛି କଟକ କ୍ୟାଣ୍ଟମେଣ୍ଟ ରୋଡ୍ରେ ଆଉ ଗୋଟେ ହେଉଛି କଟକ ଶିଖରପୁରରେ ଟ୍ୱିନ୍ ସିଟର ଆପଣ ଯୋଉଠି ବି ଅଛନ୍ତି ଆମ ପାଖକୁ ଆସନ୍ତୁ ଆମେ ଗାଡ଼ି କାମ କରିକି ସୁଲଭ ମୂଲ୍ୟରେ ଦେବୁ ଆମ ନମ୍ବର ହେଉଛି 9437504499 ଆସ ରାତି ମୁଁ ଆଜ୍ଞା ଗୋଟେ ଦେଖନ୍ତୁ କୋଉ ଜାଗାରେ ଅଛି ପୁରା କଣ ହେଇଛି ପୁରା ଜଙ୍ଗଲ କଣ ହେଇଛି ଆଜ୍ଞା ମୁଁ ଫସି ଯାଇଛି ଗୋଟେ ଭୁଲ ଜାଗାରେ ଫସି ଯାଇଛି କଣ ହେଇଛି କଣ ନାହିଁ ଆପଣ ଜାଣିବା ପାଇଁ ଭିଡ଼ିଓ କ୍ୟାରି ଫରୱାର୍ଡ କରନ୍ତୁ କଣ କରିବି ମୁଁ କିଛି ବୁଝିପାରୁନି ଆଜ୍ଞା ଆଜ୍ଞା ଏଇ ଯୋଉ ଦେଖଉଥିଲି କି ଜଙ୍ଗଲ ଭିତରେ ଫସି ଯାଇଛି ଲାଇଟ୍ ନାହିଁ ଇଏ ନାହିଁ ସେଇଟା ଆକ୍ଚୁଆଲି ଥିଲା ସୁଟିଂ ତାଠୁ ଅଧିକ କିଛି ନୁହଁ ସକାଳ 6 ବେଳେ ସୁଟିଂ ସରିଲା ଆସିକି ଘରେ ପହଞ୍ଚିଲି ଆଉ ଆଜି ମୋର ସୁଟିଂ ଅଛି କାହିଁକି ନା କାଲି ବୋଲନେଟ୍ ଚାଲିଥିଲା ଆଜି ସୁଟିଂ ଅଫ୍ ଅଛି ତ ଆଜି ମଙ୍ଗଳବାର ପଳେଇ ଆସିଛି ହନୁମାନ ମନ୍ଦିର ହନୁମାନ ମନ୍ଦିର ପୂଜା ସାରିଦେଇକି ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି ପାଗଟା ଅଲଗା ପ୍ରକାର ହେଇଛି 3 ହେଲାଣି ବ୍ଲଗ୍ଟାକୁ ମୁଁ ଏଣ୍ଡ କରିପାରୁନାହିଁ ବର୍ତ୍ତମାନ ଗାମୁଛା ପକେଇକି ଏଇଟା ହେଉଛି ନ୍ୟୁ ଡେ ନ୍ୟୁ ମର୍ଣ୍ଣିଂ ଗାମୁଛା ପକେଇକି ମୁଁ ଯାଉଛି କୁଆଡ଼େ ନା ଗାଧେଇବା ପାଇଁ ଟିକେ ନଈକୂଳରେ ନଈକୂଳରେ ମାନେ ନଈରେ ତ ଗାଧେଇବିନି କିନ୍ତୁ ଗାଧେଇବି କେଉଁଠି କହିଲେ ଆମର ଯେଉଁ ସେ ନଳକୂଳି ଯେଉଁ ଗାଧୋଉ ସେଠି ଗାଧେଇବା ଶୁଭମ ଅଛି ଶଙ୍କର ଅଛି ତାଙ୍କ ସାଙ୍ଗେ ଦେଖା ହେବା ପିଲା ଛୋଟ ପିଲା ଛୁଆଟାଙ୍କ ସାଙ୍ଗେ ବୁଝାଉ ଦେଖା ହେଇନି ଦେଖା ହେବା ଭିଡ଼ିଓଟାକୁ ଦେଖନ୍ତୁ ମଜା ଲାଗିବ ବର୍ଷା ହେଉଛି ବର୍ଷାରେ କ'ଣ କରୁଛନ୍ତି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତେଇବେ ଲେଖନ୍ତୁ ତଳେ ଆରେ ବ୍ଲଗର୍ କ'ଣ ଖବର ଚୁଟି ପୁଟି କାଟିକି ପୁରା କ'ଣ ହ୍ୟାଣ୍ଡସମ୍ ହେଇଯାଇଛ ପୁରା ନୂଆ ଚପଲ ନୂଆ ଚୁଟି କଟା ଆରେ ଆରେ ହାକର ଆରେ ହାକର ସେଆଡେ ଘୁଷୁରୀ ଚଳାଉଛ ତମେ ହାକର ତମେ କ'ଣ ବଢିଆ ମାଳି ଗୋଟେ ପକେଇଛ କେତେ ଟଙ୍କା ମଗେଇଥିଲ କେତେ ଟଙ୍କା ପଡିଲା 400 ପୁରା ହାକର ଆମର ସବୁ ଏଠି ହାକର ମାନେ ଅଛନ୍ତି ଗୋଟେ ବଡ ହାକର ହଉଛି ଇଏ ଆଉ ଗୋଟେ ଇଏ ହାକର ଦେଇଛି ମୋ ଭିଡିଓକୁ ହ୍ୟାକ୍ କରିକି ବନେଇଛି ଭିଡିଓଟା ଭିଡିଓ ପୁରା ବଢିଆ ବନେଇଛି ଆଉ ଗୋଟେ ଆଜି ବନେଇବା ପାଇଁ କହୁଥିଲେ ଗୀତ ମୁଁ ଗୀତ ପାଉନି କୋଉ ଗୀତରେ ବନେଇବି କୋଉ ଗୀତରେ ବନେଇବି ଆପଣ ଗୋଟେ ସୋଲୋ ଗୀତ ବଢିଆ ଗୀତ 90s ର 80s ର ଗୀତ ମୋତେ ଖୋଜିକି ଦିଅନ୍ତୁ ତଳେ କମେଣ୍ଟ କରନ୍ତୁ ସେଇ ଅନୁସାରେ ଗୀତ ଆମେ ବନେଇବା ଫାଙ୍କା ଥିଲେ ସିନା ସିଏ ହବ ଡାକିଲେ ସବୁ ପଳେଇ ଆସିବେ ନା ଆସିବେ କିନ୍ତୁ ସେ ଫାଙ୍କା ଥିବା ଦରକାର ମୁଁ ବି ଫାଙ୍କା ଥିବା ଦରକାର ନହେଲେ କେମିତି ହବ ଆରେ ସାଙ୍କେ ସାଙ୍କେ ଆର ନୁହଁ ଆ ଉପରେ ଗୋଟେ ଷ୍ଟୋରୀ ବନେଇବା ଆଜ୍ଞା ଗାଡି ଦେଖନ୍ତୁ ଅବସ୍ଥା କଣ ଗାଡି ଏଇ କଲର ଏଇଟା କଲର କାହିଁକି ନା ଆପଣ ଜାଣିଛନ୍ତି ଗାଡିଟା ଆକ୍ସିଡେଣ୍ଟ ହେଇଯାଇଥିଲା ଗାଡି ଆକ୍ସିଡେଣ୍ଟ କେମିତି ନା ମୁଁ ଯାଉଛି ସୁଟିଂ ସେଟର ଅଛି ମୁଁ ପାଠ ଘୋଷି ଘୋଷି ପାଠ ମନେ ହଁ ନାଇଁ ଏଇ ଏଇ କଲରଟା ଏଇ ସିଲଭର କଲରଟା ଏଇ ସିଲଭର କଲରଟା ଗ୍ରେ କଲରଟା ଏଇଟା ହିଁ ହଉ ଏଇ ଗାଡିର ଏଇ ମଡେଲ ଏଇ ମଡେଲ ନା ଏଇଟା କୋଉଠି ଫାର୍ଷ୍ଟ ମଡେଲଟା ନା VXI ଫାର୍ଷ୍ଟ ମଡେଲ ତ ଗୋଟେ ପୁରୁଣା ୱାଗନର ଥିଲା ତାର ଟିକେଟ ନେଇ ଆସିଲି ଏମିତି ମତେ ଗ୍ଲାସ ହଁ ଲାଗିଲା
ଟାଇମ ଲାଗିବ କିନ୍ତୁ ନିଶ୍ଚିତ ଭାବରେ ସବୁ ଜିନିଷ ହବ ପ୍ରକୃତ ସମୟ ସବୁ ଜିନିଷରେ ଥାଏ ବୁଝିପାରିଲ ସବୁ ସମୟ ଆସିଲେ ସବୁ ହବ ତମେ ଏବେ ଛୋଟ ଦୋକାନ କରିଛ ଆଗକୁ ଗୋଟେ ଦୋକାନ କରିବ ତା ଦୋକାନ ଭାଲ୍ୟୁ ଥିବ 2 କୋଟି ଟଙ୍କା ତା ଭିତରେ ମାଲ୍ ବି ସେତିକି ରଖିଦେବ ସବୁ ଟାଇମ ଲାଗେ ନା ଟାଇମ ଲାଗେନି ସବୁ ଜିନିଷ ନା ଟାଇମ ଲାଗେ ସାଇକେଲକୁ ଡ୍ୟୁକ୍ କରିଦେବ ଆଉ ଗୋଟେ ସାଇକେଲ ଦେଖନ୍ତୁ ଏଇଟା ଶୁଭମର ସାଇକେଲ ଆ ସାଇକେଲ ଏଇଟା ଶୁଭମର ଆଉ ଆ ସାଇକେଲଟା ଏଇଟା ଗୋଟେ ଇଏ ଗୋଟେ ବନେଇଛି ଗୋଟେ ବନେଇଛି ପୁରା ଏମିତି କରିକି ବନେଇଛି ଏଇ ପଛ ପରେ ଠିଆ ହଉଛନ୍ତି ସେମାନେ ନିଜେ କିନ୍ତୁ କଷ୍ଟମାଇଜ୍ ଗୁଡା ସବୁ କରୁଛନ୍ତି ସେମାନେ କଷ୍ଟମାଇଜ୍ ସାଇକେଲ ହ୍ୟାକର ଆରେ ହ୍ୟାକର ଥଣ୍ଡା ମୁଁ ନଦୀରେ ତ ମୁଁ ଗାଧେଇ ପାରିବି ନବ ସେ ମୁଁ ନଳକୂଅରେ ଗାଧେଇ ନଦୀରେ ଗାଧେଇବା କୋଉ ହିରୋଇନ ମୋର ମୋର ଯୋଉ ନୂଆ ହିରୋଇନ ଧନ ଲିପ୍ସା ଧନ ତମେ ଯଦି ଦେଖୁଛ ଦେଖ ତମେ ବି ପପୁଲାର ମୋ ସାଙ୍ଗରେ ତମେ ଭାବୁଛନ୍ତି ସମସ୍ତେ ଆମେ ଜଣେ ପ୍ରେମ କରୁଛେ ଲୋକମାନେ ଭାବୁଛନ୍ତି ଭାବୁଛନ୍ତି ମୋର କଣ ଅଛି ମୁଁ ହଜାର ଜଣଙ୍କର ମୋର ଗୋଟିଏ କେହି ନାହାନ୍ତି ଆଜ୍ଞା ମୁଁ 100 ଜଣଙ୍କର ସତ ସହସ୍ର ଗୋପୀ ତ ମୁଁ ଏଇଆ ଆଜ୍ଞା ମୁଁ ଚେଞ୍ଜ ହେଇପାରିବିନି ଯୋଉଟା ମୁଁ ସେଇଟା କହିବି ମିଛ କଥା କାହିଁ କହିବି ମୁଁ କାହାକୁ ଭଲ ପାଏନି ଭଲ ପାଇବି ନାହିଁ ଯାହା କହୁଛି ସବୁ ସତ କଥା କହୁଛି ସତ ଛଡା କିଛି ମିଛ କହିବିନି ଆଜ୍ଞା ମୁଁ ଟୋଟାଲ ଏକା ଟୋକାଟା ପୁରା କିଛି ଅସୁବିଧା ନାହିଁ ଯଦି ଆପଣ ଭିଡିଓକୁ ଦେଖିଲେଣି ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ତା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ ମଧ୍ୟ କରନ୍ତୁ ଆଜ୍ଞା ସେତେବେଳୁ ଆସିଲିଣି ସୁଟିଂର ସ ଅକ୍ଷର ନାହିଁ କିନ୍ତୁ ଆମର ସିନ୍ ଗୁଡ଼ା ବି କ୍ୟାନସଲ୍ ହେଇଗଲା ମୋତେ ପ୍ରବଳ ଭୋକ ଲାଗୁଛି ମୁଁ ଆସିଛି ବର୍ତ୍ତମାନ ଖାଉ ଗଲି ଯାଉଛି ଟିକେ ଖାଇବା ପାଇଁ ରସୁଲଗଡ଼ରୁ ଖାଉ ଗଲି ଦେଖାଯିବ କ'ଣ ହେଉଛି ନମସ୍କାର ଜୟ ଜଗନ୍ନାଥ ମହାପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟ ଭଲରେ ରଖିଥାନ୍ତୁ ସତ୍ପତି ଦିଅନ୍ତୁ ସତ୍ପତି ଦିଅନ୍ତୁ କୋଟି ବର୍ମ ଦିଅନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକୁଳୁଷ ନାଶ କରନ୍ତୁ ସତ୍ୟ ସନାତନ ଧର୍ମର ଜୟ ହେଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ ଜଗନ୍ନାଥ ସଂସ୍କୃତିର ଜୟ ହେଉ ଅପଲକ ନେତ୍ର ଜୟ ହେଉ 22-5 ଜୟ ହେଉ ଜଗନ୍ନାଥ ମହାପ୍ରଭୁ ଦାଣ୍ଡକୁ ଆସୁଛନ୍ତି ଆଜ୍ଞା ସମସ୍ତଙ୍କୁ ଦେଖାଦେବେ ଭକତର ବନ୍ଧୁ ସିଏ ଭକତ ପାଇଁ ସିଏ ତ ଇଟ୍ସ ଅ ନ୍ୟୁ ଡେ ନ୍ୟୁ ମର୍ଣ୍ଣିଂ ଇଟ୍ସ ଥର୍ସଡେ ଗୁରୁବାର ଆଜି ମୁଁ ବାହାରି ଯାଇଛି ସୁଟିଂ ପାଇଁ କିନ୍ତୁ କ୍ଲାଇମେଟ୍ ଦେଖନ୍ତୁ ପୁରା ବର୍ଷା ପାଗ ଅଲଗା ପ୍ରକାର କିନ୍ତୁ ମୋତେ ଭୋକ ଲାଗିଲାଣି କୋଉଠି ଖାଇବି ମୁଁ କିଛି ଜାଣିପାରୁନି କଲେଜ ଏଇଟା କଲେଜ ପାଖରେ ଦହିବରା ଖାଇବା ଇଟିଲି ଖାଇବା ଓକେ ଚାଲ ସମସ୍ତଙ୍କୁ ପଇସା ଦରକାର ଆମେ ସମସ୍ତେ କାମ କରୁଛୁ ସମସ୍ତେ ଆଜ୍ଞା ସମୟ ଯେତିକି ପୁଅ ସେତିକି ଝିଅ କିନ୍ତୁ ପୁଅ ଯେତିକି ଆଜ୍ଞା ଝିଅ ବି ସେତିକି କିନ୍ତୁ ଆମ ଚନ୍ଦନ କହିଲା କି ଆମେ ପୁଅମାନେ ଅଧିକ କଷ୍ଟ କରୁଛୁ ହଁ ନିଶ୍ଚିତ ଭାବରେ ଆମେ କଷ୍ଟ କରୁଛୁ ଆମକୁ ଆମେ ଯଦି କାମ ନ କରିବୁ କୋଉ କିଏ ଆମକୁ ଝିଅ ଦେବେନି ପ୍ରଥମ କଥା କେହି ପଚାରିବେନି ତ କେହି ପଚାରିଲେନି କହିଲୁ ତମ କାମ ଦୁଇ ମାସ ଆଠ ମାସ କାମ ଚାଲିଛି କେହି ପଚାରିବନି ପଇସା ବୋଲତା ଠିକ କଥା
ଆମେ ପରା ପୁଅ ଆମ ମନ ଦେଖିବା ପୂର୍ବରୁ ଆଗେ ଆମ ପକେଟ୍ ଦେଖନ୍ତି ଆଜ୍ଞା ବାହାଘର ଯିଏ ଆଗେ ଆମ ପକେଟ୍ ଦେଖିବେ କେତେ ବ୍ୟାଙ୍କ ବାଲାନ୍ସ ଅଛି କେତେ ପଇସା ଅଛି ତାପରେ ହିଁ ବାହାହେବେ ନହେଲେ ପ୍ରଶ୍ନ ଉଠୁନି ସବୁଆଡୁ ଫ୍ରିଡମ୍ ଗଭର୍ଣ୍ଣମେଣ୍ଟ ଫ୍ରିଡମ୍ କରିଦେଇଛି ତାଙ୍କୁ କିନ୍ତୁ ପୁଅଙ୍କୁ ଫ୍ରିଡମ୍ କିଛି ନାହିଁ ଯାହା କହିଲା ପୁଅ ମାଡ଼ ଖାଇବ ते ब्राइट मेकअप दे नहीं तो काम छतरा को करसी देखो ते ब्राइट मेकअप दे दी परफेक्ट सारा बिना किछ ये रे बकर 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 चली दी मत कहले तो मेकअप नहीं जाऊ छी त अपरे अपन को संग रे कथा हो छी एपटे अछि के हां एपटे छी सोमले ने पटे शशि मिश्र वन एंड ओनली दिल्ली जाई के बोली के पळे आइला ता ब्लॉग रे आपण देखि परिबे ता चैनल ना होची सोमालिन तो चैनल ना कोन को सोमालिन परिडा मानना सोमालिन 1991 टुक्का मुक्का 95 बे सॉरी 5 सोमालिन चैनल को सब्सक्राइब करू ता चैनल रे भलो व्यू अछन ते भलो सब्सक्राइबर जसे 233000 तो हेई जो मे भी परे बस तो कहीं होछ एडा मोर ड्रेस ने भेज तो दिल्ली रे कोन को जाई खाइले सब तो बोल खाइले बेसी आमे बेसी तो बोलिया पड़े हां हमरा खाली बोलला तदा लथिला ना ना अदर मेमो बाघर कोंडा देव के में भेणे सकल से दाल रे खाई दी छी सेईटा खाई दे की आसी की सीन करिवो एबे ये तो कॉलनी से जगह ब्लॉग टाइम को आज ही बोली हमरा देखा ରାତି 10:42 ଏବଂ ମୁଁ ଫେରୁଛି ରସୁଲଗଡ଼ରୁ କଟକ ଅଭିମୁଖେ ଯିବା ଖାଇବା ପିଇବା ଖାଇକି ଫେରିକି ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରିକି ଶୋଇପଡ଼ିବା ଯାହା ମନରେ ମ୍ୟାନିଫେଷ୍ଟେସନ ଅଛି ମ୍ୟାନିଫେଷ୍ଟ କରିକି ଶୋଇପଡ଼ିବା କାହିଁକିନା ଆମକୁ ଅଚିଭ୍ କରିବାର ଅଛି ତା ପାଇଁ କାମ କରିବାର ଅଛି ଆପଣମାନେ ମଧ୍ୟ ମ୍ୟାନିଫେଷ୍ଟ କରନ୍ତୁ ଜୀବନରେ ସବୁ ଜିନିଷ ଅଚିଭ୍ କରିବା ପାଇଁ କାମ କରନ୍ତୁ ଜୀବନରେ ବିଗ୍ ଡ୍ରିମ୍ କରନ୍ତୁ ମେ ବି ଆପଣ ଲାଗୁଥିବା ଜ୍ଞାନ ଝାଡ଼ୁଛି ଯେଉଁଟା ସତ କଥା ସେଇଟା ମୁଁ କହୁଛି ଯେତେବେଳେ ପାୱାର ନାହିଁ ଚୁପିକି ବସିଯିବା ଯେତେବେଳେ ପାୱାର ଆସିବ ସବୁ କାମ କରିବା ପାଇଁ ରେଡ଼ି ହେଇଯିବା ରହିଲେ ଆଜ୍ଞା ନମସ୍କାର ଜୟ ଜଗନ୍ନାଥ ମହାପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟକୁ ଭଲ ରଖିଥାନ୍ତୁ ସଦ୍ବୁଦ୍ଧି ଦିଅନ୍ତୁ ସଦ୍ବିଦ୍ୟା ଦିଅନ୍ତୁ କୋଟି ପରମାୟୁ ଦିଅନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଳି କୋଳ